ଫ୍ରେଣ୍ଡସ୍, ଇଏ ହେଉଛି ଆମର ବାଡ଼ି। କହୁଥିଲି ଯେ ପାରିପାର୍ଶ୍ୱିକ ସାଇଡ଼୍ରେ ଏସବୁ ବାଡ଼ି, ଯାହାକି ବିଲାତି ଗଛ, କୋବି ଗଛ ଏସବୁ ଲାଗିଛି। ଦେଖନ୍ତୁ ଏପଟ ସାଇଡ଼୍ରେ କଦଳୀ ବାଡ଼ି ପୁରା ଅଛି ଫୁଲ, ଏସବୁ ନୂଆ ଗଛ ଲାଗିଛି ହେଉଛି। ଫ୍ରେଣ୍ଡସ୍, ଇଏ ହେଉଛି କିଚେନ୍ ଗାର୍ଡ଼େନ୍। ଏ ଯେଉଁ ବିମ୍ସ ଗଛ, ଇଏ ହେଉଛି ବନ୍ଧାକୋବି ଗଛ, ଇଏ ହେଉଛି ବିଲାତି ଗଛ, ଫ୍ରେଣ୍ଡସ୍। ସେ ଥିବା କାକୁଡ଼ି ଗଛ, କାକୁଡ଼ି ବି ଅନୁକୂଳ ଧରିବା ଆରମ୍ଭ କଲାଣି, ବସି ସବୁ ବସି ଆସୁଛି, ଏଇ କଷି ସବୁ କଷି ଅନୁକୂଳ ଆସିବା ଆରମ୍ଭ ହେଲାଣି। ଧନିଆ ପତ୍ର ଏପଟ ସାଇଡ଼୍ରେ ଫ୍ରେଣ୍ଡସ୍, ଫୁଲକୋବି ଗଛ ଲାଗିଛି, ଇଏ ଛୋଟ ଛୋଟ ସବୁ ଲାଗିଛି ଏଇ 8 ଦିନ ତଳେ, ଇଏ ସବୁ ହେଇଗଲାଣି ଖାଇବା ପଛକି, ଇଏ ସବୁ ଫୁଲ ଲାଗିଛି।